ଭାରତର ମହାମହିମ 15ତମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିବା ଓଡ଼ିଶାର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଆଜି ତାଙ୍କର ବିଜୟକୁ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଶାଖା ତରଫରୁ ଗୋଲବଜାର ଛକଠାରେ ମହା ଆଡ଼ମ୍ବରରେ ବିଜୟ ଉତ୍ସବ ଭାବରେ ପାଳନ କରିଛି। ପରସ୍ପରକୁ ଅବିର ଲଗାଇ ଫଟକା ଫୁଟାଇ ମିଷ୍ଟାନ ବଣ୍ଟନ କରି ଆନନ୍ଦ ଉଲ୍ଲାସ ସହ ନୃତ୍ୟ କରି ସମ୍ବଲପୁରର ଅନେକ ବରିଷ୍ଠ ବିଜେପି ନେତୃବୃନ୍ଦଙ୍କ ସହ ସହରର ପୂର୍ବ ନଗରପାଳ ଗିରିଶ ପଟେଲ, ଅନିଲ ବେହେରା, ଫଣି ମିଶ୍ର, ସମୀର ବାବୁ, ମହିଳା ସଭାନେତ୍ରୀ ଅନ୍ନପୂର୍ଣ୍ଣା ବାରିକ, ଅନୁସୟା ସାମଲ, ସୁଜାତା ଗୁରୁ, କାନ୍ତି ମେହର, ସରୋଜ ବାରିକ, ଭବାନୀ ଧୂସର ପ୍ରମୁଖଙ୍କ ନେତୃତ୍ୱରେ ବହୁ କର୍ମୀ ଏବଂ ବିଶେଷ କରି ମହିଳାମାନେ ଏହି ବିଜୟ ଉତ୍ସବରେ ସାମିଲ ହୋଇଥିଲେ।
ଗରିବ ଘରରୁ ଗରିବ ପରିବାରରୁ ଆସିକରି ଆଜି ନରେନ୍ଦ୍ର ମୋଦି ରାଷ୍ଟ୍ରର ଆମର ଭାରତବର୍ଷର ଆଡ଼କୁ ରାଷ୍ଟ୍ରପତି ହିସାବରେ ବସି ସାରିଛନ୍। ବହୁତ ଖୁସି କଥା ହେ। ଖାଲି ଏନ୍ଡିଏର ପ୍ରାର୍ଥୀ ନେଇ ଏନ୍ଡିଏର ବାହାରେ ବି ସବୁ ବହୁତ ପାର୍ଟିମାନେ ଆଜି ଆପଣ ଦେଖୁଥିବେ ଘଟଣା ବୋଲେ ବହୁତ ପାର୍ଟିର ଲୋକମାନେ ସମର୍ଥନ କରିଛନ୍। ତାର ଅନ୍ତରାତ୍ମାରୁ ସେମାନେ ଭୋଟ୍ ବି ଦେଇଛନ୍। ଭାରତୀୟ ଜନତା ପାର୍ଟି ତଥା ଏନ୍ଡିଏ ସରକାର ତାର ବିଚାରଧାରାକୁ ନେଇକରି ଯେନ୍ ଆଗକେ ବଢ଼ିଛେ ସେଟାକୁ ସେମାନେ ସମସ୍ତେ ସମର୍ଥନ କରୁଛନ୍। ତଥା ଯେହେତୁ ଗୋଟେ ଓଡ଼ିଶାର ସେଟା ଏବେ ଗୋଟେ ଆଦିବାସୀ ନେତ୍ରୀ ଆଜି ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ହିସାବରେ ଆଦିବାସୀ ମହିଳା ରାଷ୍ଟ୍ରପତି ହିସାବରେ ନିର୍ବାଚିତ ବହୁତ ଖୁସି ହେବ। ଆମେ ଯେନ୍ ପୁରା ଓଡ଼ିଶା ପୁରା ଭାରତବର୍ଷରେ ଯେଉଁ ଖୁସି ଲହରି ହେଉଛେ ସେମିତି ଆମେ ସମ୍ବଲପୁର ବିଷୟରେ ସମ୍ମିଳିତ ହେଇଛୁ। ଧନ୍ୟବାଦ। ଆଦିବାସୀ ହିସାବରେ ମୁଁ ବହୁତ ଅନୁଭବ କରୁଛି।